ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଦେଖିଲି କରଡ଼ କାଟିକି ଥୁଆ ହେଇଛି। ମାମାଙ୍କୁ ପଚାରିଲି, କ'ଣ କରିବା? ମାମା କହିଲେ, ଆଜି କରଡ଼ରେ ଟିକେ ତରକାରୀ କରିବା। ଆପଣମାନେ କିଏ କିଏ କରଡ଼ ଖାଇଛନ୍ତି, ଦୟାକରି କମେଣ୍ଟରେ ଜଣାଇବେ। ତାପରେ ମାମା ତାଙ୍କର ପରିବା କାଟି ଦେଇଥିଲେ। ମୁଁ ଜଲ୍ଦି ଜଲ୍ଦି ଆସି ମସଲା ପ୍ରସ୍ତୁତ କରିନେଲି। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ଘରେ ବସି ଏଇ ସିଜନର ମଜା ନିଅନ୍ତୁ, ବହୁତ ଟେଷ୍ଟି ଲାଗିବ। ତାପରେ କଡ଼େଇ ବସେଇ ତେଲ ଗରମ କରି ଟିକେ ତେଜପତ୍ର, ଜିରାକୁ ଫୁଟେଇ ସେଥିରେ କ'ଣ କଲି ନା ଟିକେ ପିଆଜକୁ ଭାଜି ପକେଇଲି। ଆପଣମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି କରିଦିଅନ୍ତୁ। ପିଆଜ ଭାଜି ହେଲା ପରେ ସେଥିରେ ପକେଇଦେଲି ଟିକେ ମସଲା। ମସଲାକୁ 2-3 ମିନିଟ୍ କଷିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେଲି, କାରଣ ଏଇଟା ହେଉଛି ମାମାଙ୍କର ଟେକ୍ନିକ୍। ତାପରେ ଟିକେ ପାଣି ପକେଇ ସେଥିରେ କରଡ଼କୁ ପକେଇ ନେଲି, କଖାରୁକୁ ପକେଇ ନେଲି, ସଲରାକୁ ପକେଇ ନେଲି ଆଉ ଟିକେ କାଙ୍କଡ଼ ବି ପକେଇ ନେଲି। ଟିକେ ଲୁଣ ଦେଇ, ଟିକେ ମୋର ସିକ୍ରେଟ୍ ମସଲା ଦେଇ ତାକୁ ଘୋଡ଼ଣୀ ଘୋଡ଼େଇ 4-5 ମିନିଟ୍ ଛାଡ଼ିଦେଲି। ଆପଣମାନେ ବି ବନାନ୍ତୁ ଆଉ ଖାଆନ୍ତୁ। ତାପରେ ଦେଖନ୍ତୁ, ତାର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ଟିକେ ସିଝି ବି ଆସିଲାଣି। ପୁଣି ତାକୁ ଆଉ ଟିକେ 5 ମିନିଟ୍ ବସେଇଦେଲି। ବସେଇକି ଦେଖନ୍ତୁ, କାଢ଼ି ଆଣିଲା ବେଳକୁ କରଡ଼ ତରକାରୀ ରେଡ଼ି ହେଇଯାଇଛି। ଆରାମରେ ଖାଇ